ମୁଁ ହେଉଛି ପ୍ରଭାତୀ ବେହେରା, ଏ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଁ ହେଉଛି ସମ୍ପାଦିକା ରୂପେ। ଆଜି ଯେଉଁ ପବିତ୍ର ମୋତେ ସେଥିରେ ସମ୍ପାଦିକା ହିସାବରେ ଭୂମିକା ଗ୍ରହଣ କରିବାକୁ ପଡ଼ିଛି, ଆଉ ଏଥିରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ବି ଆଜି ସମ୍ପାଦିତ ହେଇଛି। ସମ୍ପାଦିକା ହିସାବରେ ମାତୃ ସମ୍ମିଳନୀରେ ମୁଁ ଭାଗ ନେଇଥିଲି। ମା ବାପା ଏବଂ କୁନି କୁନି ପିଲାମାନଙ୍କୁ ବହୁତ କଥା ବି କହିଛି ଏବଂ ମୋର ଲକ୍ଷ୍ୟ ଏ ସ୍କୁଲ ଆଉ ଟିକେ ଆଗକୁ ଯାଉ, ସମସ୍ତ ଶିକ୍ଷା କେନ୍ଦ୍ର ପ୍ରତି ସମସ୍ତଙ୍କର ସହାନୁଭୂତି ରହୁ ବା ପ୍ରୋତ୍ସାହନ ରହୁ। ସବୁ ବାପା ମା ମାନେ ଚାହାନ୍ତୁ ଯେ ମୋ ପିଲା ଭଲ ସ୍କୁଲରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। କାହିଁକି ନା ବାପା ମା ଚାହିଁଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। କୌଣସି ବାପା ମାଆଙ୍କର ହାତ ନଥିଲେ ପିଲାମାନେ ଭବିଷ୍ୟତରେ କେବେ ଉନ୍ନତି ହେଇପାରିବେନି, ଯେତେ ଭଲ ସ୍କୁଲରେ ପାଠ ପଢ଼ିଲେ ବି। ମୁଁ ତେଣୁ ସମ୍ପାଦିକା ହିସାବରେ ସମସ୍ତଙ୍କୁ ବୁଝେଇଛି ବା ଏ ଶିକ୍ଷା କେନ୍ଦ୍ର ପ୍ରତି ମୋର ବି ସ୍ନେହ ସହାନୁଭୂତି ଅଛି ଆଉ ପ୍ରେରଣା ଅଛି, ମୋର ବି ସହଯୋଗ ଅଛି। ତେଣୁ ମୁଁ ସତ ଚେଷ୍ଟା କରିବି ଏ ଅନୁଷ୍ଠାନ ଆଗକୁ ନେବା ପାଇଁ, ମୋ ଦ୍ୱାରା ଯାହା ବି ସମ୍ଭବ ହେବ। ଆଉ ଆଗାମୀ ଭବିଷ୍ୟତରେ ମହାବିଦ୍ୟାଳୟ ରୂପରେ ପରିପ୍ରକାଶ ହେବ ଏ ଗ୍ରାମର, ଏ ଜିଲ୍ଲାର ଏବଂ ଏ ଏରିଆର, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉନ୍ନତି ପଥରେ ମୋର ଚିନ୍ତା ଚେତନା ଅଛି। ଆଉ ମୁଁ ମଧ୍ୟ ନିଜକୁ ସହଯୋଗ କରିବି ଆଉ ସମ୍ପାଦିକା ହିସାବରେ ମୋ କର୍ତ୍ତବ୍ୟ ମୁଁ ଯଥେଷ୍ଟ ପ୍ରତିପାଳନ କରିବି। ଏଇଟା ହେଉଛି ମୋ ଅନ୍ତର କଥା।